ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି, ଏବଂ ସବସ୍କ୍ରାଇବ କଲା ପରେ ସାଇଟ୍ରେ ବେଲ୍ ଆଇକନ୍ ଆସିବ ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ, ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଏବଂ ଆଜି ଆମେ ଯେଉଁ ଆଲୋଚନା କରିବା ପାଇଁ ଯାଉଛେ, ନଭେମ୍ବର ମାସ ବୃଷ ରାଶି ପ୍ରଥମ ସପ୍ତାହ କେମିତି ଯିବ, ଯେମିତି ଆପଣମାନଙ୍କୁ ଅଲରେଡ଼ି ବୃଷ ରାଶିର ନଭେମ୍ବର ମାସର ରାଶିଫଳ ଅଲରେଡ଼ି ପକେଇ ସାରିଛି, ତଥାପି ସାପ୍ତାହିକ ଯେହେତୁ ଆପଣମାନଙ୍କ ବାରମ୍ବାର କମେଣ୍ଟ ଆସୁ, ସେଥିପାଇଁ ସାପ୍ତାହିକ ରାଶିଫଳ ଆଜି ମୁଁ ଅପଡେଟ୍ କରୁଛି ଆପଣମାନଙ୍କୁ। ମନେ ରଖନ୍ତୁ, ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କର ଏ ମାସ ସମସ୍ୟା ଭିତରେ ଆପଣ ବୁଡ଼ି ରହିବେ, ଏବଂ ନାନା ଝମେଲା ଆପଣଙ୍କର ଆସିଲେ ରହିବ, ଯେଉଁଟାକି ମାନସିକ ଅଶାନ୍ତି ଆପଣଙ୍କୁ ରହିବ। ଦେହ ଭଲ ରହିବ, ମାତ୍ର ମନ ସବୁବେଳେ ଅସ୍ଥିରତା ରହି ରହିବ, ଏବଂ ଆୟ ବ୍ୟୟ ପ୍ରାୟ ସମାନ ରହିବ। ଚାକିରିର ନିଜ ସ୍ଥିତି ଆପଣ ଦୃଢ଼ ରଖିପାରିବେ, କିନ୍ତୁ ସବୁବେଳେ ମନ ଟେନସନ୍ ରହିଲେ ଆପଣ ଯେକୌଣସି କାର୍ଯ୍ୟ କରିପାରିବେ ନାହିଁ। ସେବେଳେ ସବୁବେଳେ ଆପଣ ମାଇଣ୍ଡକୁ ଫ୍ରି ରଖିବା ପାଇଁ ଚେଷ୍ଟା କରନ୍ତୁ। ଫାଲତୁ କଥାରେ ମୁଣ୍ଡ ପୁରେଇ ଆପଣ ଯଦି ନିଜେ ନିଜେ ମୁଣ୍ଡରୁ ଟେନସନ୍ କରିବେ, ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ଜାଣିଶୁଣି ବିପଦକୁ ଝମେଲାକୁ ମାଇଣ୍ଡ ଭିତକୁ ନିଅନ୍ତି, ସେଥିପାଇଁ ହିଁ ସବୁବେଳେ ଟେନସନ୍ ରୁହନ୍ତି। ତ ଲାଇଫରେ ଆପଣ ଯଦି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଫାଲତୁ କଥାରେ ମୁଣ୍ଡ ପୁରେଇ କିଛି ଟେନସନ୍ ନେବାର ନାହିଁ। ଏବଂ ତା ସହିତ ମନେ ରଖନ୍ତୁ, ଆପଣଙ୍କର ଲାଇଫ ବହୁତ ଭଲ ଅଛି, ତା ସହିତ ଚାକିରିରେ ସ୍ଥିତି ମଧ୍ୟ ଭଲ ରହିବ, ବ୍ୟବସାୟ ଆପଣ ଭଲ ଲାଭ କରିବେ, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କ ପିଲା ଭଲ ମଧ୍ୟ କରିବ। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ କ'ଣ କରନ୍ତି, ସବୁବେଳେ ଅଧିକା ଦେଖେଇ ହୁଅନ୍ତି, କିମ୍ବା ଅଧିକା କିଛି କରିବା ପାଇଁ ଆଗଭର ହୁଅନ୍ତି। ଏହି କାରଣ ଦୃଶ୍ୟରୁ ସେମାନେ ସବୁବେଳେ ହଇରାଣ ହରକତ ପଡ଼ନ୍ତି। ଆପଣଙ୍କ ଲାଇଫରେ ମନେ ରଖନ୍ତୁ, କିଛି ସମସ୍ୟା ଆଜ୍ଞା ନାହିଁ, କିନ୍ତୁ ଆପଣ ଜାଣିଶୁଣି ଯଦି ଗୋଟେ ବିପଦ ପାଖକୁ ଯିବେ, କିମ୍ବା ଜାଣିଶୁଣି ଯଦି କୌଣସି ଅଡ଼ୁଆ ଭିତରକୁ ପଶିବେ, ନିଶ୍ଚିତ ଆପଣ ଟେନସନ୍ ନେବେ। ତ ସବୁଠୁ ବେଷ୍ଟ ଉପାୟ ହେଲା ଆପଣ ଅଡ଼ୁଆ ଭିତରକୁ ନ ପଶିବା ପାଇଁ। ଏବଂ ଯେମିତି ଦେଖାହେଉଛି, ପ୍ରଥମ ସପ୍ତାହରେ ଆପଣ ସୁଖହାନି ରହିବ, ଯେଉଁଟାକି ମନ ଭାରି ଦୁଃଖ, ହୁଏତ କିଛି ଦୁଃଖଦ ଖବର ଆପଣ ଶୁଣିବାକୁ ମିଳିପାରେ, ସେଥିପାଇଁ ମନ ଆପଣଙ୍କ ଦୁଃଖ ରହିବେ। ଦେହ ପୀଡ଼ା ମଧ୍ୟ ହେଉଛି ଦେଖାଯାଉଛି, କି ଆପଣଙ୍କ ଦେହ ଅସୁସ୍ଥ ରହିବ, ଦେହ ସବୁବେଳେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇପାରନ୍ତି, କିମ୍ବା ମୁଣ୍ଡ ବ୍ୟଥା ହୋଇପାରେ। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଏବଂ ତୁଳସୀ ଗଛ ମୂଳେ ଜଳ ଅର୍ପଣ ଦିଅନ୍ତୁ, ଦେଖିବେ ନିଶ୍ଚିତ ଯେଉଁ ଦେହ ପୀଡ଼ା ଆପଣଙ୍କର ହେଉଛି ଦୂର ହେବ। ଏବଂ ଡେଲି ଆପଣ ଯଦି ପାରିବେ ତୁଳସୀ ପତ୍ର ମହୁ ଟିକେ ଖାଆନ୍ତୁ, ଯଦ୍ୱାରା କି ଆପଣ ଇମ୍ୟୁନିଟି ସିଷ୍ଟମ ଟିକେ ଷ୍ଟ୍ରଙ୍ଗ ରହିବ, ଥଣ୍ଡା ଜ୍ୱର ଆପଣଙ୍କୁ ହେବ ନାହିଁ। ଏବଂ ତା ସହିତ ମନେ ରଖନ୍ତୁ, ଯଦି ପାରିବେ ଆପଣ ରାତିରେ ଶୋଇଲା ବେଳେ ମୁଣ୍ଡ ଆଡ଼େ ଗୋଟେ ତମ୍ବା ଲୋଟରେ କିଛି ପାଣି ରଖିକି ଶୁଅନ୍ତୁ, ଏବଂ ସକାଳୁ ସେ ପାଣିଟିକୁ କଣ୍ଟା ଜାତୀୟ ଗଛରେ ପକେଇ ଦିଅନ୍ତୁ। ଯଦି ମାନସିକ ଅଶାନ୍ତି ଯଦି ଆସୁଥିବ, ନିଶ୍ଚିତ ଆପଣଙ୍କର ଦୂର ହେବ। ଏବଂ ଦେଖାହେଉଛି କି ସପ୍ତାହ ଆଡ଼କୁ ଟିକେ ଆପଣଙ୍କର ଆଶ୍ୱସ୍ତି ଲାଭ କରିବେ, ହୁଏତ କିଛି ସୁଖଦ ଖବର, କିମ୍ବା ଚାକିରିରେ ହଉ କିମ୍ବା ବିଜନେସରେ ହଉ, ଭଲ ପ୍ରଫିଟ୍ କମେଇବେ, ଯଦ୍ୱାରା କି ଆପଣ ଟିକେ ଆଶ୍ୱସ୍ତି ଲାଭ କରିବେ। ସେବା ପୂଜା କରିବେ, ବାପା ମାଆଙ୍କ କଥା ମାନି ଯଦି ଚଳୁଥିବେ, ବାପାଙ୍କୁ ସମ୍ମାନ କରୁଥିବେ, ନିଶ୍ଚିତ ଆପଣ ଲାଇଫରେ କିଛି ସମସ୍ୟା ଆସିବା ଦେଖାଯାଉ ନାହିଁ। ଏବଂ ପରୋପକାର କରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ କଥା, ଆପଣ ଯଦି ପରୋପକାର କରିବେ, ସାହାଯ୍ୟ ସହଯୋଗ ଲୋକମାନଙ୍କୁ କରିବେ, ଦୁଃଖୀ ଲୋକଙ୍କ କଥା ବୁଝିବେ, ନିଶ୍ଚିତ ଲାଇଫରେ ଆପଣ ଉନ୍ନତି କରିବେ, ଉପରକୁ ଉଠିବେ। ତା ସହିତ କର୍ମଚଞ୍ଚଳ ଆପଣ କରିବେ, ଯେଉଁଟାକି ଭଲ କଥା, ଆପଣ କର୍ମକୁ ଠିକ ମାନ ଯଦି ଜଗି ଛକି ଆପଣ କର୍ମକୁ ମାନିକି ଆପଣ କର୍ମ କରିବେ, ନିଶ୍ଚିତ ଆପଣ ସଫଳତା ପାଇବେ। ଏବଂ କର୍ମରେ ଆପଣ କେବେ ବି ହାର ମାନିବା ଲୋକ ନୁହଁ। ବୃଷ ରାଶିର ବ୍ୟକ୍ତି ଯେଉଁ କାମକୁ ଥରେ ଜିତ୍ କରନ୍ତି, ସେ କାର୍ଯ୍ୟଟିକୁ 100% ପୁରା କରନ୍ତି, ତ ସେଥିପାଇଁ ଆପଣ କୌଣସି ଚିନ୍ତା କରିବା ନାହିଁ। ଏବଂ ସୁଖ ସମ୍ମାନ ଲାଭ ମିଳିବ, ସପ୍ତାହ ପ୍ରଥମ ଆଡ଼ୁ ଆପଣଙ୍କୁ ଟିକେ ଖରାପ ଦେଖାଯାଉଛି, କିନ୍ତୁ ମଝି ସପ୍ତାହ ଆଡ଼କୁ ଆପଣଙ୍କୁ ନିଶ୍ଚିତ ଟିକେ ଭଲ ଲାଗିବ, ଏବଂ ସୁଖ ସମ୍ମାନ ଟିକେ ମିଳିବ, ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ, ତାରିଫ ମଧ୍ୟ କରିବେ। ଏବଂ ପ୍ରଥମ ସପ୍ତାହ କହିବା ପାଇଁ ଗଲେ ଆପଣ 50-50ରେ ଯାଉଛି, ତ ସେଥିପାଇଁ ଟିକେ ଜଗି ଛକି ଚଳନ୍ତୁ। ଯେଉଁ ଦିନମାନଙ୍କର ଖରାପ ଦିନ ଅଛି, ସେଥିପାଇଁ ମନେ ରଖନ୍ତୁ, ମନ୍ଦିର କିମ୍ବା ଧର୍ମକର୍ମ କାର୍ଯ୍ୟ ଯଦି ମନ ଆପଣ ରଖିବେ, ନିଶ୍ଚିତ ଆପଣ ଲାଇଫରେ ସବୁବେଳେ ଉନ୍ନତି କରିଯିବେ। ସେଥିପାଇଁ ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ପାଖାପାଖି ଯେକୌଣସି ମନ୍ଦିର କିମ୍ବା ଧର୍ମକର୍ମ ସ୍ଥାନ ଅଛି, ସେଠାରୁ ଡେଲି ଯାଆନ୍ତୁ, କିମ୍ବା ସନ୍ଧ୍ୟା ସମୟରେ ଆଳତୀ ସମୟରେ କମ୍ ସେ କମ୍ ଯାଇ ଘଣ୍ଟେ ଅଧେ ବସନ୍ତୁ ସେ ମନ୍ଦିର ହଉ କିମ୍ବା ଯେକୌଣସି ଧର୍ମକର୍ମ କାର୍ଯ୍ୟରେ, ତାହେଲେ ନିଶ୍ଚିତ ଆପଣ ଲାଇଫରେ ସୁଖରେ ରହିବେ। ଏବଂ ସବୁବେଳେ ମୁଁ ଆପଣଙ୍କୁ ବାରମ୍ବାର ବି କହିଛି, ଆପଣ ଫାଲତୁ କଥାରେ କେବେ ବି ମୁଣ୍ଡ ପୁରାନ୍ତୁ ନାହିଁ। ଯେଉଁ କଥାରେ ଆପଣଙ୍କର ଫାଇଦା ଅଛି, କିମ୍ବା ଆପଣ ଲାଇଫର କିଛି ଅଛି ବେନିଫିଟ୍, ତାହେଲେ ସେଇଥିରେ ମୁଣ୍ଡ ପୁରାନ୍ତୁ। ଅନ୍ୟ ଲୋକଙ୍କ କଥାରେ ମୁଣ୍ଡ ପୁରେଇକି ଫାଲତୁ ଉଲଝନ ଯଦି ଫସିବେ, ନିଶ୍ଚିତ ସବୁବେଳେ ଦୁଃଖ ହିଁ ପାଇବେ। ଏବଂ ଲାଇଫର ଯଦି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, କେତେଗୁଡ଼ା ଟିପ୍ସ କହୁଛି ମନେ ରଖନ୍ତୁ।
ପ୍ରତ୍ୟେକ ଦିନ ବୃଷ ରାଶିର ବ୍ୟକ୍ତିମାନେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯିବା ଦରକାର। ଯଦି ବୃଷ ରାଶିର ବ୍ୟକ୍ତିମାନେ ଶିବ ମନ୍ଦିର ପ୍ରତ୍ୟେକ ଦିନ ଯାଉଛନ୍ତି, ସବୁ ବାଧା ବିଘ୍ନରୁ ଆପଣ ଦୂର ହେବ ଏବଂ କେବେ ବି ଲାଇଫ୍ରେ ଆପଣଙ୍କର ବାଧା ବିଘ୍ନ ଆସିବ ନାହିଁ ଏବଂ ଲାଇଫ୍ରେ ସବୁବେଳେ ହସ ଖୁସିରେ ରହିବେ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଆପଣ ଅନ୍ ଦ ସ୍ପଟ୍ ଲୋକମାନଙ୍କୁ କହିଦିଅନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ଖରାପ ହୁଏ, ଲୋକମାନେ ସେଇଟା ଖରାପ ଭାବନ୍ତି, ସେଥିପାଇଁ କଥାବାର୍ତ୍ତା କହିବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ, ନହେଲେ ଯେଉଁ ଫଟିକି ଆପଣ ମୁହଁ ସଙ୍ଗେ ସଙ୍ଗେ ଜଣେ ଲୋକ କହିଦିଅନ୍ତି, ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ଖରାପ ଭାବନ୍ତି। ଏବଂ ବୃଷ ରାଶିରେ କହିବା ପାଇଁ ଗଲେ, ଟିକେ ଯେହେତୁ ନଭେମ୍ବର ମାସ ପ୍ରଥମ ସପ୍ତାହ ଟିକେ ଆପଣଙ୍କ 50-50ରେ ଯାଉଛି, ସେଥିପାଇଁ ଜଗି ଜଗି ଚଳନ୍ତୁ। ସ୍ୱାମୀଙ୍କ ସ୍ତ୍ରୀଙ୍କ ସହିତ ସମ୍ପର୍କ ଠିକ୍ ରଖନ୍ତୁ ଏବଂ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଯଦି କରୁଥିବେ, ନିଶ୍ଚିତ ସବୁବେଳେ ଦୁଃଖ ଆପଣଙ୍କର ଦୂର ହେବ ଏବଂ ଦେହ ଆପଣଙ୍କର ସବୁବେଳେ ଭଲ ରହିବ। ଯଦି ଶାଶୁ ଶ୍ୱଶୁର ସମ୍ପର୍କ ଖରାପ ରଖିଥିବେ କିମ୍ବା ତାଙ୍କ ସହିତ ବ୍ୟବହାର ଠିକ୍ ନଥିବ, ତାହେଲେ ଆପଣଙ୍କର ଦେହ ସବୁବେଳେ ପୀଡ଼ାଇବ, ସବୁବେଳେ ଆପଣ ଟେନସନ୍ ରହିବେ ଏବଂ ସବୁବେଳେ ଦୁଃଖ ଧନ ସବୁବେଳେ ଅଭାବ ହେବ। ଏବଂ ସବୁବେଳେ ଚିନ୍ତା କରିବେ ଆପଣ ଲାଇଫ୍ର ଯଦି କେବେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ନମ୍ର ହୁଅନ୍ତୁ, କଥା କହିବା ଆଗରୁ ଟିକେ ଭାବି ଚିନ୍ତି କୁହନ୍ତୁ ଏବଂ ସମ୍ମାନ ବଡ଼ମାନଙ୍କୁ ଦିଅନ୍ତୁ, ନିଶ୍ଚିତ ଲାଇଫ୍ରେ ଆପଣ ଉନ୍ନତି କରିବେ ଏବଂ ସକ୍ସେସ୍ ପାଇବେ। ବୃଷରାଶିର ବ୍ୟକ୍ତିମାନେ ଆଉ କିଛିଟା ଟିପ୍ସ କହୁଛି, କରନ୍ତୁ ପ୍ରତ୍ୟେକ ଦିନ ଆପଣ କିଛି ଚାଉଳ କିମ୍ବା କିଛି ଗହମ ଜାତୀୟ ଜିନିଷ ବାହାରେ ପକାନ୍ତୁ, ଯେଉଁମାନେ ପକ୍ଷୀମାନେ ଖାଇଲେ ଆପଣଙ୍କର ବହୁତ ଗ୍ରହ ଶାନ୍ତି ହେବ ଏବଂ ଆପଣଙ୍କର ବହୁତ ବେନିଫିଟ୍ ପାଇବ। ଯଦି ଆଉ ଗୋଟେ ଜିନିଷ କହୁଛି ମନେ ରଖନ୍ତୁ, ଯଦି ଘରେ ଆଙ୍କୋରିୟମ୍ ରଖିଛନ୍ତି ବହୁତ ଭଲ କଥା, ଯଦି ଆଙ୍କୋରିୟମ୍ ନାହିଁ ତାହେଲେ ଆପଣ କୌଣସି ପୋଖରୀ ନଦୀରେ ଯାଇ ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଯେଉଁ ଧନ ସମସ୍ୟା ଆପଣ ଲାଇଫ୍ରେ ଆସୁଛି ଧନ ସମସ୍ୟା ଦୂର ହେବ। ଏବଂ ସବୁବେଳେ ମନ ଆପଣମାନଙ୍କୁ କହିଛି ବୃଷରାଶିର ବ୍ୟକ୍ତିମାନେ, ଆପଣଙ୍କ ଯେଉଁ ଉଗ୍ର ଟିକେ ହେଉଛନ୍ତି ଟିକେ ଶାନ୍ତ ହେବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଲାଇଫ୍ରେ ଆପଣ ସବୁ ସମସ୍ୟା ସମାଧାନ ହେବ ଏବଂ ଆପଣ ଲାଇଫ୍ରେ କେବେ ବି ପ୍ରୋବ୍ଲେମ୍ କୌଣସି ଆସେ ନାହିଁ, ଯଦି ବା ଲାଇଫ୍ରେ ପ୍ରୋବ୍ଲେମ୍ ଆସେ ସାଇଡ୍ ହେଇକି ପଳେଇଯିବ, କାରଣ ଯେହେତୁ ଆପଣ ବୃଷରାଶିର ବ୍ୟକ୍ତି କେବେ ବି ଜୀବନରେ ଆପଣ ହାର ମାନନ୍ତି ନାହିଁ। ଏବଂ ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଧନ୍ୟବାଦ, ନମସ୍କାର।